ଆମେ ଦେଖିଛୁ, ଜଣେ ଆମର ଗୁରୁ ଭଗ୍ନୀ ଯିଏ ଆମେରିକାରେ ରହୁଥିଲେ, ସେ ନର୍ସ ଥିଲେ ଏବଂ ତାଙ୍କୁ କ୍ୟାନ୍ସର ହେଇଥିଲା। ସେ କୃଷ୍ଣ ଭକ୍ତ ଥିଲେ। ତେଣୁ ତାଙ୍କୁ ଯେତେବେଳେ କ୍ୟାନ୍ସର ହେଲା, ଆମେରିକାର ଡାକ୍ତରମାନେ ତାଙ୍କୁ କହିଲେ ତାଙ୍କର ଆଉ 6 ମାସ ସମୟ ଅଛି, 6 ମାସ ଭିତରେ ତାଙ୍କର ମୃତ୍ୟୁ ସୁନିଶ୍ଚିତ, ସେ କ୍ୟାନ୍ସର ଆଉ ଭଲ ହେବନି। ତେଣୁ ସେ ଯେତେବେଳେ ଭାବିଲେ ଯେ ଯଦି ମୋର 6 ମାସ ଭିତରେ ମୃତ୍ୟୁ ହେବ, ତାହେଲେ ମୁଁ ଆମେରିକାରେ କାହିଁକି ମୋର ମୃତ୍ୟୁ ହେବ? ଯଦି ମୃତ୍ୟୁ ହେବ, ମୋର ବୃନ୍ଦାବନରେ ମୃତ୍ୟୁ ହେବ। ତେଣୁ ସେ ତାଙ୍କର ଚାକିରି ଛାଡ଼ି, ନର୍ସ ଚାକିରି କରୁଥିଲେ, ଚାକିରି ଛାଡ଼ି ସେ ବୃନ୍ଦାବନ ଚାଲି ଆସିଲେ। ବୃନ୍ଦାବନରେ ଆସି ସେ କ୍ୟାନ୍ସର ଯୋଉ ମେଡିସିନ ଖାଉଥିଲେ, ସେ ମେଡିସିନ ସବୁ ବନ୍ଦ କରିଦେଲେ। ସେ ଭାବିଲେ, ଆଉ ମେଡିସିନ ଖାଇ ଲାଭ କଣ? ଯଦି ମୃତ୍ୟୁ ହବ 6 ମାସ ଭିତରେ, ତାହେଲେ ମେଡିସିନ ଖାଇ ଲାଭ କଣ ଅଛି? ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ଭଗବାନ କୃଷ୍ଣଙ୍କ ଉପରେ ନିର୍ଭରଶୀଳ ହେଲେ ଯେ ଯଦି ଭଗବାନ କୃଷ୍ଣ ତାଙ୍କୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବୃନ୍ଦାବନ ଧାମରେ ତାଙ୍କର ମୃତ୍ୟୁ ହବ। ତେଣୁ ଭଗବାନ କୃଷ୍ଣଙ୍କ ଉପରେ ପୂର୍ଣ୍ଣ ନିର୍ଭରଶୀଳ ହେଇ ସମସ୍ତ ମେଡିସିନ ବନ୍ଦ କରିଦେଲେ, କ୍ୟାନ୍ସରର ମେଡିସିନ। ଆଉ ସେତେବେଳେ ସେ ଚାଲିବା ପାଇଁ ମଧ୍ୟ ସମର୍ଥ ନଥିଲେ। ଏ ଘଟଣା ମୋର ଆଖି ଦେଖା ଘଟଣା କଥା ମୁଁ କହୁଛି, ପ୍ରତ୍ୟକ୍ଷ ଅନୁଭୂତି। ସେ ସେତେବେଳେ ଚାଲି ପାରୁନଥିଲେ, ଏତେ ଶରୀର ଦୁର୍ବଳ ହେଇଯାଇଥିଲା। ତେବେ ଭଗବାନ କୃଷ୍ଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରି ସେ ମନ୍ଦିର ପାଖରେ ରହୁଥିଲେ। ତେଣୁ ଧୀରେ ଧୀରେ କଷ୍ଟ କରି ସେ ମନ୍ଦିରକୁ ଆସିଥିଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ମନ୍ଦିରକୁ ଦର୍ଶନ କରି ଠାକୁରଙ୍କର କେବଳ ଚରଣାମୃତ ପାନ କରୁଥିଲେ। ଆଉ ଚରଣାମୃତ ପାନ କରିବା ସମୟରେ ଗୋଟେ ମନ୍ତ୍ର ପଢ଼ାଯାଏ, ଯେଉଁମାନେ ଭକ୍ତ ସବୁ ଜାଣିଥିବେ, ଅକାଳ ମୃତ୍ୟୁ ହରଣ ସର୍ବବ୍ୟାଧି ନିବାରଣ ବିଷ୍ଣୁ ପାଦୋଦକଂ ପୀତ୍ୱା ଶିରସ ଧାରୟାମ୍ୟହମ୍। ତେଣୁ ଭଗବାନଙ୍କର ଚରଣାମୃତ ଅକାଳ ମୃତ୍ୟୁରୁ ବ୍ୟକ୍ତିକୁ ରକ୍ଷା କରେ। ତେବେ ସର୍ବ ବ୍ୟାଧି ନିବାରଣ, ସମସ୍ତ ବ୍ୟାଧିକୁ ମଧ୍ୟ ଦୂର କରିବା ପାଇଁ ସମର୍ଥ। ତାର ଅର୍ଥ, ଭଗବାନଙ୍କର ଚରଣାମୃତ, ଭଗବାନଙ୍କୁ ସ୍ନାନ କରି ଯେଉଁ ଜଳ ବାହାରେ, ତାକୁ ଆମେ ଚରଣାମୃତ କହୁଛେ। ସର୍ବ ବ୍ୟାଧି ନିବାରଣ, ସମସ୍ତ ପ୍ରକାର ରୋଗକୁ ଦୂର କରିବା ପାଇଁ ମଧ୍ୟ ସମର୍ଥ। ତାର ଅର୍ଥ, ଭଗବାନଙ୍କର ଚରଣାମୃତ ସବୁଠାରୁ ବଡ଼ ଔଷଧ, ମହୌଷଧ। ତେଣୁ ସେ କେବଳ ଚରଣାମୃତ ପାନ କଲେ। ଏପରି ପ୍ରତିଦିନ ସେ କରୁଥାନ୍ତି। ଆଉ ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଚରଣାମୃତ ଉପରେ, କୃଷ୍ଣଙ୍କ ଉପରେ। ତେଣୁ ସମ୍ପୂର୍ଣ୍ଣ ସମର୍ପିତ ଭାବରେ ସେ ଏହିପରି ପ୍ରତିଦିନ ମନ୍ଦିରକୁ ଆସନ୍ତି ଏବଂ ଚରଣାମୃତ କେବଳ ପାନ କରନ୍ତି। ତାପରେ ଧୀରେ ଧୀରେ ସେ ଅନୁଭବ କଲେ, କିଛି ସମୟ ପରେ ସେ ଟିକେ ଶକ୍ତି ପ୍ରାପ୍ତ ହଉଛନ୍ତି। ତାପରେ ସେ ମନ୍ଦିରକୁ ସ୍ୱଚ୍ଛନ୍ଦରେ ଯିବା ଆସିବା କରିବା ଆରମ୍ଭ କଲେ। ଆଗରୁ କଷ୍ଟ ହଉଥିଲା, ଧୀରେ ଧୀରେ କଷ୍ଟ କରି ଆସୁଥିଲେ ମନ୍ଦିରକୁ। ଏବଂ କିଛି ସମୟ ପରେ ସେ ଭାବିଲେ, ମୁଁ ମନ୍ଦିରକୁ ଆସୁଛି, ଠାକୁରଙ୍କୁ ଦର୍ଶନ କରୁଛି, ଠାକୁରଙ୍କର ଚରଣାମୃତ ପାନ କରୁଛି, ମୁଁ ଟିକେ ଠାକୁରଙ୍କ ମନ୍ଦିର ପରିକ୍ରମା କରିବି। ସେ ମନ୍ଦିର ପରିକ୍ରମା ଧୀରେ ଧୀରେ ଆରମ୍ଭ କଲେ। ଆଗରୁ ଚାଲିବା ପାଇଁ ସମର୍ଥ ନଥିଲେ, ବର୍ତ୍ତମାନ ମନ୍ଦିର ପରିକ୍ରମା କରିବା ଆରମ୍ଭ କଲେ। ତେଣୁ ମନ୍ଦିର ପରିକ୍ରମା ଦ୍ୱାରା ସେ ଆଉ ଟିକେ ଶକ୍ତି ପ୍ରାପ୍ତ ହେଲେ। ତାପରେ ସେ ଭାବିଲେ, କିଛି ସମୟ ପରେ ଯେତେବେଳେ ଆଉ ଟିକେ ଶକ୍ତି ପ୍ରାପ୍ତ ହେଲେ, ସେ ଭାବିଲେ ମୁଁ ଟିକେ ବୃନ୍ଦାବନ ପରିକ୍ରମା କରିବି। ବୃନ୍ଦାବନ ପରିକ୍ରମା ହେଉଛି ସାଧାରଣତଃ 12-13 କିଲୋମିଟର ରାସ୍ତା ବୃନ୍ଦାବନ ପରିକ୍ରମା କରିବା ପାଇଁ। ତେଣୁ ସେ ଏକାଥରେ ବୃନ୍ଦାବନ ପରିକ୍ରମା ତାଙ୍କ ପାଖରେ ସମ୍ଭବ ନଥିଲା। ତେଣୁ ସେ ପ୍ରଥମେ କିଛି ବାଟ ଯାଇ ଫେରି ଆସନ୍ତି। ଏଇଭଳି ପ୍ରତିଦିନ ସେ କିଛି କିଛି ଅଭ୍ୟାସ କଲେ ଏବଂ ସେ ଅଭ୍ୟାସ ଭିତରେ ସେ ଦିନେ ଅଧା ବାଟ ଚାଲିଗଲେ ପରିକ୍ରମାର, ମାନେ 5-6 କିଲୋମିଟର। ଏବଂ ଧୀରେ ଧୀରେ ସେ ପୁରା ପରିକ୍ରମା କରିବା ପାଇଁ ମଧ୍ୟ ସମର୍ଥ ହେଲେ, 12 କିଲୋମିଟର ବୃନ୍ଦାବନ ପରିକ୍ରମା। ତେଣୁ ତାଙ୍କର ଆହୁରି ଆତ୍ମବିଶ୍ୱାସ ଫେରି ଆସିଲା, ଶରୀରକୁ ଶକ୍ତି ପ୍ରାପ୍ତ ହେଲେ। ବିନା ଔଷଧରେ କେବଳ ଚରଣାମୃତ ନେଉଛନ୍ତି। ଯେତେବେଳେ ତାଙ୍କର ବୃନ୍ଦାବନ ପରିକ୍ରମା ସମ୍ଭବ ହେଲା, ସେ କିଛି କାଳ ବୃନ୍ଦାବନ ପରିକ୍ରମା କଲେ। ତାପରେ ଭାବିଲେ ସେ, ମୁଁ ଟିକେ ଗୋବର୍ଦ୍ଧନ ପରିକ୍ରମା କରନ୍ତି। ଆଉ ଗୋବର୍ଦ୍ଧନ ପରିକ୍ରମା ହଉଛି 21 କିଲୋମିଟର। ତେଣୁ ସେ ସାହସ କଲେ ଯେ ମୁଁ ଗୋବର୍ଦ୍ଧନ ପରିକ୍ରମା କରିବି। ତେବେ ପ୍ରଥମେ ସମ୍ପୂର୍ଣ୍ଣ ପରିକ୍ରମା କରିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ତେଣୁ ସେ ପ୍ରଥମେ ଅଧା ଅଧା ପରିକ୍ରମା କଲେ। ଅଧା ମାନେ 12-13 କିଲୋମିଟର ହବ ବା 10-11 କିଲୋମିଟର ହବ। ତେଣୁ ସେ ଅଧା ପରିକ୍ରମା କରି ଦୁଇଥରରେ ଗୋବର୍ଦ୍ଧନ ପରିକ୍ରମା ଶେଷ କଲେ। ତାପରେ କାଳକ୍ରମେ ସେ ସମୟ ଆସିଲା, ସେ ଟିକେ ଶକ୍ତି ପ୍ରାପ୍ତ ହେଲେ, ଥରକେ ସମ୍ପୂର୍ଣ୍ଣ ଗୋବର୍ଦ୍ଧନ ପରିକ୍ରମା କଲେ। ଆଉ ଆମେ ଦେଖିଛୁ, ସେ ଏତେ ଜୋରରେ ଚାଲିବା ଆରମ୍ଭ କଲେ ଯେ ମରିବାକୁ ଆସିଥିଲେ ବୃନ୍ଦାବନରେ କ୍ୟାନ୍ସରରେ, ସେ କୃଷ୍ଣଙ୍କର ଆଶ୍ରୟ ଗ୍ରହଣ କରି ଆଉ ଚରଣାମୃତ ପାନ କରି ସେ ଏତେ ଜୋରରେ ଚାଲନ୍ତି, ଆମେ ମଧ୍ୟ ତାଙ୍କ ସାଥିରେ ଚାଲିପାରୁନୁ। ଆଉ ସେ 6 ମାସରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତି, ସେ 6 ବର୍ଷ ଜୀବିତ ରହିଲେ। ତେଣୁ ଭଗବାନଙ୍କର କୃପାର ଇଏ ହେଉଛି ଫଳ ଯେ ଭକ୍ତ ଯେତେବେଳେ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୁଏ ଏବଂ ତାଙ୍କର ଆଶ୍ରୟ ଗ୍ରହଣ କରେ, ଭଗବାନ ଚାହିଁଲେ ଭଗବାନ ସବୁ କିଛି କରିପାରିବେ, କାରଣ ସବୁ ତାଙ୍କର ଅଧୀନ। ଭଗବାନ ଚାହିଁଲେ ଆମର ରୋଗ ଗୋଟେ ମୁହୂର୍ତ୍ତରେ ଭଲ ହେଇଯିବ।